ହେପି ମକର ସଂକ୍ରାନ୍ତି ସାଙ୍ଗମାନେ। ଆଜି ମୁଁ ପାଳଙ୍ଗ ଶାଗରେ ଏମିତି ଗୋଟିଏ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ବନେଇଥିବେ, କିନ୍ତୁ ଟିକେ ନୂଆ ଶୈଳୀରେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଫୁଲକୋବି ଓ ପାଳଙ୍ଗ ଶାଗକୁ ଧୋଇ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ମସଲା ପାଇଁ ପିଆଜକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ଜିରା, ରସୁଣ, କାଜୁ, ଚାରମଗଜ, ପୁସ୍ତ ଓ ପାନମଧୁରୀକୁ ଦେଇ ଭଲସେ ଗ୍ରାଇଣ୍ଡ କରି ନେଇଛି। ଏବେ କରେଇରେ ତେଲ ତାତିଗଲେ କିଛି ଗୋଟା ଜିରାକୁ ପକାଇ ଦେଇଛି। ଗୋଟା ଜିରା ଟିକେ ଫୁଟି ଆସିଲା ପରେ କିଛି ରସୁଣ କଲିକୁ ମଧ୍ୟ ଦେଇ ଭଲସେ ଭାଜୁଛି। ସବୁ କିଛି ସମୟ ଭାଜି ହେଇସାରିଲା ପରେ ପାଳଙ୍ଗକୁ କାଟି ରଖିଥିଲି, ତାକୁ ମଧ୍ୟ ପକେଇକି ଏଇ ସମୟରେ ଭଲସେ ଭାଜି ଦେଉଛି। ଏ ଶାଗଟି ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଗୋଟିଏ ପ୍ଲେଟକୁ କାଢ଼ି ଆଣି ଥଣ୍ଡା କରିବା ପାଇଁ ରଖିଦିଅନ୍ତୁ, କାହିଁକି ନା ଏସବୁ ଗ୍ରାଇଣ୍ଡ କରାଯିବ। ଗ୍ରାଇଣ୍ଡ କରିବା ସମୟରେ ଏସବୁ ଯଦି ଗରମ ଥିବ, ତାହେଲେ ଗ୍ରାଇଣ୍ଡର ଖରାପ ହେଇଯିବ। ଗ୍ରାଇଣ୍ଡରକୁ ଭଲରେ ରଖିବା ପାଇଁ ଏସବୁକୁ ଥଣ୍ଡା କରିନେଲେ ଅସୁବିଧା କ'ଣ? ଏବେ ପୁଣି ସେଇ କରେଇରେ ଛୋଟ ଛୋଟ କାଟି ରଖିଥିବା ଫୁଲକୋବିକୁ ଭାଜନ୍ତୁ ହାଲକା ଲୁଣ ଦେଇ। ଏଇଠି ମୁଁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼େନି ସିନା, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଆଗକୁ ବଢ଼ିବା ପାଇଁ ମୋଟିଭେସନ୍ ମିଳିଯାଏ। ଭଲସେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ଗୋଟିଏ ପ୍ଲେଟକୁ କାଢ଼ି ରଖନ୍ତୁ। ଏବେ ତ ମୋର ପାଳଙ୍ଗ ଶାଗ ଭଲସେ ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଆମେ ସେଇ ଜାର୍ରେ ପୁଣି ପାଳଙ୍ଗକୁ ଗ୍ରାଇଣ୍ଡ କରିନେବା। ଏବେ କରେଇରେ ତେଲ ଦେଇ ଗୋଟା ଜିରାକୁ ଫଟେଇ ନିଅନ୍ତୁ। ଗୋଟା ଜିରା ଓ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ପକାଇ ଭାଜନ୍ତୁ। ଏବେ ପିଆଜକୁ ସେ ପର୍ଯ୍ୟନ୍ତ ଭାଜନ୍ତୁ, ଯେ ପର୍ଯ୍ୟନ୍ତ ପିଆଜଟି ଭାଜି ହେଇ ପୁରା ଲାଲ ଲାଲ ନ ହେଇଯାଇଛି। ଏବେ ତ ପିଆଜଟି ଭଲସେ ଲାଲ ଲାଲ ହେଇ ଆସିଲାଣି। ଏବେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଠିକ୍ ଏହି ସମୟରେ ପକାଇ ଦିଅନ୍ତୁ ଓ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ ଭଲସେ କଷନ୍ତୁ। ଏଇସବୁ ମସଲାକୁ ସେ ପର୍ଯ୍ୟନ୍ତ ଭାଜନ୍ତୁ, ଯେ ପର୍ଯ୍ୟନ୍ତ ଏସବୁରୁ ତେଲ ନ ବାହାରି ଯାଇଛି। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଗ୍ରାଇଣ୍ଡ କରି ରଖିଥିବା ପାଳଙ୍ଗକୁ ଏହି ସମୟରେ ପକାଇକି କିଛି ସମୟ ଭଲ ଭାବରେ କଷିବା। ଏସବୁକୁ ସେ ପର୍ଯ୍ୟନ୍ତ ଭାଜନ୍ତୁ, ଯେ ପର୍ଯ୍ୟନ୍ତ ଏସବୁରୁ ମଧ୍ୟ ତେଲ ନ ବାହାରି ଯାଇଛି। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଏସବୁରୁ ମଧ୍ୟ ତେଲ ବାହାରି ଆସିବ। ସେବେ ଜାଣିବେ ଯେ ଏଇସବୁ ଜିନିଷ ଭଲସେ ହେଇଗଲା। ସେଇ ସମୟରେ ଫୁଲକୋବିକୁ ଯେଉଁ ଭାଜିକି ରଖିଥିବେ, ଠିକ୍ ଏଇ ସମୟରେ ଏଇସବୁ କୋବିକି ପକାଇ ଦିଅନ୍ତୁ ଓ ସେଥିରେ ଆଉ ସ୍ୱାଦ ଅନୁସାରେ ଟିକେ ଚିନି ଦେଇ ଭଲସେ ଫୁଟିଗଲେ ଆମର କୋବି ପାଳଙ୍ଗ ବନିଗଲା। ନା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ହେଉଛି ଇତି, ମୋର ଚ୍ୟାନେଲଟିର ନାମ ଇତିସ୍ କିଚେନ୍। ମୁଁ ତ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ହେଲ୍ଦି ରେସିପି ନେଇକି ଆସିବି। କମେଣ୍ଟ କରିବେ କି ନାହିଁ, ସେଇଟା ତ ଆପଣମାନଙ୍କ ଉପରେ ନିର୍ଭର କରେ। ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ସେୟାର କରିଦିଅନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି, ବିଦାୟ ନେବାକୁ ତ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ପୁଣି ଆସିବି ଗୋଟିଏ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ ଆପଣମାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଭୁଲ ତ୍ରୁଟି ଥିଲେ ସାନ ଭଉଣୀ ଭାବି କ୍ଷମା କରିଦେବେ।